ନିଶ୍ଚିତ ରୂପରେ ସେମାନଙ୍କର ଗୋଟେ ଗୋଟେ ରଣନୀତି ହୁଏ। ମୁଁ ସେମାନଙ୍କୁ ପଚାରବା କି ଚାହିଁବି କି ଯେ ଆପଣ ମାନେ ଆପଣ ନିଜର ରଣନୀତିରେ ଲଢୁନ୍। କାହିଁକି ବାପାଙ୍କ, ମୋର ସ୍ୱର୍ଗତ ବାପାଙ୍କ ଦେହାନ୍ତ ପରେ ଆପଣ ମାନେ ଯେନ୍ ପ୍ରକାରର ଅବସ୍ଥା କରି ଆସିଛନ୍, ନିଶ୍ଚିତ ରୂପରେ ସେ ଆପଣ ମାନେ ଜାଣି ସାରିଛନ୍ କି ନୂଆପଡ଼ା ଅଞ୍ଚଳରେ ଢୋଲକିଆ ବାବୁଙ୍କ, ସ୍ୱର୍ଗତ ଢୋଲକିଆ ବାବୁଙ୍କର ଯେନ୍ ଭୋଟ ଅଛେ, ସେ ଗୋଟେ ପରିବାର ହିସାବରେ ଅଛେ। ସେଥିପାଇଁ ଆପଣ ମାନେ ସ୍ୱର୍ଗତ ହେଲା ପରେ ବି ଅଞ୍ଚଳର ପୂର୍ବତନ ବିଧାୟକ ମୋର ବାପା ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କ ଫଟୋକେ ଆପଣ ୟୁଜ କରୁଛନ୍। ଲୋକ କେନ୍ତା ବୁଝାବେ ଯେ ନିଶ୍ଚିତ ରୂପରେ ସମସ୍ତ ଲୋକ ଜାଣି ସାରିଛନ୍ କି ଯେ ବିକାଶର ପୁରୁଷ ଥିଲେ ସ୍ୱର୍ଗତ ରାଜୁ ଭାଇ ଢୋଲକିଆ, ତାଙ୍କ ପୁଅ ଯେ ତାଙ୍କ ସାଙ୍ଗେ ଯୋଡ଼ି କରି 4-5 ବର୍ଷରେ ସେ ବି ସମାଜ ସେବା କରି ଆସୁଥିଲେ, ଏବେ ସେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇ ସାରିଛନ୍। ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟି ପାଇଁ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ହୁଏ ଏବଂ ଆମର ବିକାଶ ପାଇଁ, ନୂଆପଡ଼ା ଅଞ୍ଚଳର ବିକାଶ ପାଇଁ ଆମେ ଗୋଟେ ଶୀଘ୍ର ଗତିରେ ଆମେ ବିକାଶ କରିପାରମୁ।